ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଅପଡେଟ୍ ହେଉଛି ଏହା ଯେ ଆଜି ସକାଳୁ 2 ପର୍ଯ୍ୟାୟରେ 4-4 କରି 8 ଗେଟ୍ ଖୋଲା ହୋଇଛି ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ମୋଟ 28 ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହୁଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଅପଡେଟ୍। ଆଉ ହୀରାକୁଦ ଡ୍ୟାମ୍ର ଭିଜୁଆଲ୍ ଅପଡେଟ୍ ହେଉଛି ଏହା। ମୁଁ ସିଧାସଳଖ ସେ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବୁର୍ଲା ପାର୍ଶ୍ୱର ଦୃଶ୍ୟ। ଆପଣ ଦେଖନ୍ତୁ, ବୁର୍ଲା ପଟୁ ସ୍ଲୁଇସ୍ ଗେଟ୍ ଦେଇକି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା କ୍ୟାମେରାରେ କ୍ୟାପ୍ଚର୍ ହେଉଛି, ଇଏ ହେଉଛି ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ମହାନଦୀରେ ମିଶୁଛି। ଅପରପଟେ ହୀରାକୁଦ ପଟୁ ସେଠି ମଧ୍ୟ ସ୍ଲୁଇସ୍ ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସିତ ହେଉଛି, କିନ୍ତୁ ଏଠାରୁ ଏଇ ଜାଗାରୁ ଦେଖାଯାଉଛି ସ୍ଲୁଇସ୍ ଗେଟ୍ ତ ଦେଖାଯାଉନି, ଦେଖାଯାଉଛି ଗୋଟିଏ ପୁରା ଧୂଆଁଳିଆ ପରିବେଶ ଦେଖାଯାଉଛି। ଇଏ ଏଇଥିପାଇଁ ଯେହେତୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳପତନ 617 ଫୁଟ ଅତିକ୍ରମ କଲାଣି, ତେଣୁ ହୀରାକୁଦ ଡ୍ୟାମ୍ର ଯେଉଁ ବନ୍ୟା ଜଳ ଅଛି ସେ ଉଚ୍ଚ ଚାପରେ ଯେତେବେଳେ ବାହାରକୁ ନିର୍ଗତ ହେଉଛି ବା ନିଷ୍କାସିତ ହେଉଛି, ସେଇଥିପାଇଁ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହୋଇଛି, ଏକ ଧୂଆଁଳିଆ ପରିବେଶ ସେଠି ସୃଷ୍ଟି ହୋଇଛି। ଅପର ପାର୍ଶ୍ୱ ଯାହା ଆପଣ ଦେଖୁଛନ୍ତି ସେ ହେଉଛି ହୀରାକୁଦ ପାର୍ଶ୍ୱର ବା ଲେଫ୍ଟ ସ୍ପିଲୱେର ଦୃଶ୍ୟ ହୀରାକୁଦ ଡ୍ୟାମ୍ର। ସେଠି ଆପଣ ଦେଖୁଛନ୍ତି ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହୋଇଛି। ସେଠି ସ୍ପିଲୱେରେ ଯେଉଁ ରହିଛି ସ୍ଲୁଇସ୍ ଗେଟ୍ରୁ ଉଚ୍ଚ ଚାପରେ ପାଣି ବାହାରୁଛି ଏବଂ ପ୍ରତି ସ୍ଲୁଇସ୍ ଗେଟ୍ରୁ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଏପଟେ ହେଉଛି ବୁର୍ଲା ପାର୍ଶ୍ୱ ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ବୁର୍ଲା ପାର୍ଶ୍ୱ ଦୃଶ୍ୟ ଏବଂ ମହାନଦୀକୁ ଏ ଉଦ୍ଭୁତ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ମୋଟ 28 ଗେଟ୍ ଖୋଲା ରହିଛି। ଯଦି ଏପଟେ ଆପଣ ଦେଖିବେ ହୀରାକୁଦ ଡ୍ୟାମ୍ର ଭିତର ଦୃଶ୍ୟ, ଇଏ ହେଉଛି ମହାନଦୀ ସଜାର ଦୃଶ୍ୟ। ଆପଣ ଦେଖିଲେ ଇଏ ହେଉଛି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଥିବା ଦୃଶ୍ୟ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ହୀରାକୁଦ ଡ୍ୟାମ୍ ପରିସର ଦୃଶ୍ୟ, ଇଏ ହେଉଛି ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆ ବା ଡ୍ୟାମ୍ ଭିତରର ଦୃଶ୍ୟ। ପୁରା ଅଞ୍ଚଳ ଏକ ସମୁଦ୍ରର କୋହଳିକା ବା ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍ ଭିତରର ଦୃଶ୍ୟ ଏବଂ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ହୀରାକୁଦ ଡ୍ୟାମ୍ରେ ଫ୍ଲଡ୍ ୱାଟର୍ର ପ୍ରବେଶ ପରିମାଣ ବଢ଼ୁଛି, ତେଣୁ ଫିଲ୍ଅପ୍ ହେଉଛି ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଡ୍ୟାମ୍ର ଜଳପତନ ଅଛି 617.08 ଫୁଟ ଏବଂ ମୋଟ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଜଳପତନ 617.08 ଫୁଟରେ ପହଞ୍ଚିଛି ଏବଂ ବର୍ତ୍ତମାନ 24 ସ୍ଲୁଇସ୍ ଗେଟ୍ ଖୋଲା ଅଛି। ହୀରାକୁଦ ଡ୍ୟାମ୍ରେ ମୋଟ 98 ଗେଟ୍ ଅଛି, 64 ସ୍ଲୁଇସ୍ ଗେଟ୍ ଏବଂ ଅବଶିଷ୍ଟ ହେଉଛି କ୍ରେଷ୍ଟ ଗେଟ୍। ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଇଥାଏ। ଯେତେବେଳେ ଅତି ଭୀଷଣ ବନ୍ୟା ପରିସ୍ଥିତି ଦେଖାଦେଇଥାଏ ଏବଂ ଅତ୍ୟଧିକ ପରିମାଣରେ ଇନ୍ଫ୍ଲୋ ଆସୁଥାଏ, ସେହି ସମୟରେ କ୍ରେଷ୍ଟ ଗେଟ୍ ବା ତଳେ ଅଛି ସ୍ଲୁଇସ୍, ଉପର ହେଉଛି କ୍ରେଷ୍ଟ ଗେଟ୍, ଉଭୟ ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍କୁ ଅପରେସନ୍ କରାଯାଇଥାଏ ବା ଖୋଲାଯାଇଥାଏ। ସେ ଉଭୟ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଇଥାଏ। ତେବେ ହୀରା ଆପଣ ଦେଖୁଥିଲେ ଯେ ଛତିଶଗଡ଼ରେ ବନ୍ୟାର ସ୍ଥିତି କିପରି ଅଛି, ସେଠି କୂଳ ଲଙ୍ଘିକି ମହାନଦୀ ଜନବସତି ଅଞ୍ଚଳରେ ପଶିଗଲାଣି, ସେଠି ଉବୁଟୁବୁ ହେଉଛି ଛତିଶଗଡ଼ ବନ୍ୟା ପାଳିରେ, ତେଣୁ ସେଠିକାର ବନ୍ୟା ଜଳ ମଧ୍ୟ ମହାନଦୀକୁ ଆସିବ ଏବଂ ମହାନଦୀ ଦେଇକି ହୀରାକୁଦ ଡ୍ୟାମ୍ ମଧ୍ୟକୁ ପଶିବ। ଅନ୍ୟପଟେ ତଳମୁଣ୍ଡରେ ମଧ୍ୟ ବନ୍ୟା ସ୍ଥିତି ରହିଛି, ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ମହାନଦୀ ଅବବାହିକାରେ ସେଠି ମଧ୍ୟ ବନ୍ୟା ସ୍ଥିତି ରହିଛି। ଏବଂ ବର୍ତ୍ତମାନ ଯେଉଁ ଆଜି ଯେଉଁ 8 ଗେଟ୍ ଖୋଲିଲା ଏବଂ ମୋଟ ଯେଉଁ 28 ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଅର୍ଥାତ୍ ଯେଉଁ 8 ଏକ୍ସଟ୍ରା ବା ଅତିରିକ୍ତ ଗେଟ୍ ଖୋଲାଗଲା, ସେହି ପାଣି ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ପୂର୍ବରୁ 20 ଗେଟ୍ ଦେଇ ଚାଲିଥିଲା ଏବଂ ଆଜି ଆଉ 8, ଅର୍ଥାତ୍ 28 ଗେଟ୍ ଦେଇକି ଚାଲିଛି। ତେବେ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନା ଏତିକିରେ ଗେଟ୍ ସଂଖ୍ୟା ସୀମିତ ରହିବ, ସେ ନେଇକି ଡ୍ୟାମ୍ କର୍ତ୍ତୃପକ୍ଷ ଆଉ କିଛି ସମୟ ପରେ ପୁଣି ସେମାନେ ମଧ୍ୟ ରିଭ୍ୟୁ କରିବେ ଉପରେ ଜଳଭଣ୍ଡାରର ସ୍ଥିତି କ'ଣ ରହିଛି, କେତେ ଇନ୍ଫ୍ଲୋ ଆସୁଛି ଏବଂ ତଳମୁଣ୍ଡରେ ବନ୍ୟାର ସ୍ଥିତି କ'ଣ ରହିଛି ଏବଂ ଆଗକୁ IMD ବା ପାଣିପାଗ ବିଭାଗର କ'ଣ ସୂଚନା ରହିଛି ଏବଂ ଏଥିସହିତ CWC ବା ସେଣ୍ଟ୍ରାଲ ୱାଟର କମିଶନ ତାଙ୍କର ତଥ୍ୟ କ'ଣ ରହିଛି, ଏ ତମାମ ଫ୍ୟାକ୍ଟରକୁ ଆକୁ ବିଚାରକୁ ନେଇକି ସେମାନେ ଅଧିକ ସଂଖ୍ୟକ ଗେଟ୍ ଖୋଲିବେ ନା ନାହିଁ ସେ ନେଇକି ନିଷ୍ପତ୍ତି ନେବେ। ଆପଣ ଯାହା ଦେଖୁଛନ୍ତି ହେଉଛି ହୀରାକୁଦ ଡ୍ୟାମ୍ର ସିଧାସଳଖ ଦୃଶ୍ୟ।